ସାଙ୍ଗମାନେ ଆମର ଦୁନିଆ ବହୁତ ବଡ଼। କ'ଣ ସାଙ୍ଗମାନେ କେବେ ମନରେ ପ୍ରଶ୍ନ ଆସିଛି ଆମ ଦୁନିଆ ପରି ଅନ୍ୟ କେଉଁଠି ଦୁନିଆ ଅଛି ଯେଉଁଠି ଆମ ପରି ଲୋକ ରହିଥାଇପାରନ୍ତି ବୋଲି? ବୈଜ୍ଞାନିକଙ୍କ ମାନିବା କଥା କି ଆମ ଦୁନିଆ ପରି ଦୁନିଆ ଥାଇପାରେ ଯେଉଁ ଜାଗାରେ ଆମ ପରି ମଣିଷ ସଭ୍ୟତା ହେଉ ନଚେତ୍ କିଛି ଅଲଗା ଟାଇପ୍ର ଜୀବ ଥାଇପାରନ୍ତି। ଜୀବ ମାନେ ଆମେ ଯାହାକୁ ଏଲିୟନ୍ କହିଥାନ୍ତି। ସାଙ୍ଗମାନେ ଫିଲ୍ମରେ ଦେଖିଥିବେ ଏଲିୟନଙ୍କ ବିଷୟରେ। ଆଜି ମୁଁ ଏମିତି ଘଟଣା ଦେଖିବାକୁ ଯାଉଛି ଯାହାକୁ ଦେଖିଲେ ବିଶ୍ୱାସ ହେଇଯିବ କି ଏଲିୟନ୍ ବୋଲି କିଛି ଜୀବ ଦୁନିଆରେ ଅଛନ୍ତି। ତେଣୁ ସାଙ୍ଗମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଘଟଣା ଜାଣିପାରିବେ। ଏଲିୟନ୍ ନାଁ ଶୁଣିଲେ ଡର ଲାଗିଥାଏ। ଯେତିକି ଡର ଲାଗିଥାଏ ସେତିକି ଏଲିୟନଙ୍କ ବିଷୟରେ ଜାଣିବା ପାଇଁ ମଧ୍ୟ ଉତ୍ସାହ ଥାଏ। ସାଙ୍ଗମାନେ ଆମେ ଯେଉଁ ଦୁନିଆରେ ଅଛନ୍ତି ଏ ଦୁନିଆରେ ବହୁତ ହି ରହସ୍ୟମୟ ଘଟଣା ଘଟିଥାଏ। କ'ଣ ସାଙ୍ଗମାନେ ମନରେ କେବେ ପ୍ରଶ୍ନ ଆସିଛି କ'ଣ ଏ ଅନନ୍ତ ସୃଷ୍ଟିରେ ଆମ ମଣିଷ ଜାତି ଏକୁଟିଆ ଅଛି? କ'ଣ ଏମିତି ତ ନାହିଁ ଏଇ ଆମ ଦୁନିଆକୁ ଦେଖି କୌଣସି ଅନ୍ୟ ସଭ୍ୟତାର ଲୋକ ଭାବୁନାହାନ୍ତି ତ କ'ଣ ଆମ ଦୁନିଆ ଭଳି ଲୋକ ରହୁଛନ୍ତି ବୋଲି? ମୋ କହିବାର ଅର୍ଥ କି ସାଙ୍ଗମାନେ ଆମେ ଆକାଶକୁ ଦେଖି ବେଳେବେଳେ ଭାବିଥାନ୍ତି କି ଆମେ ଯେମିତି ଏହି ପୃଥିବୀରେ ରହୁଛନ୍ତି ଏମିତି ପୃଥିବୀ ଆଉ କ'ଣ ଥିବ ଯେଉଁଠି ଆମ ଭଳି ଲୋକ ଥାଇପାରନ୍ତି? କ'ଣ ସାଙ୍ଗମାନେ ମନରେ କେବେ ପ୍ରଶ୍ନ ଆସିଛି କ'ଣ ଜାଣିଛନ୍ତି ସାଙ୍ଗମାନେ ଏଲିୟନ୍ କାହାକୁ କୁହାଯାଇଥାଏ? ଆମ ପୃଥିବୀ ଛଡ଼ା ଅନ୍ୟ କୌଣସି ଦୁନିଆର କୌଣସି ବି ଜୀବକୁ ଏଲିୟନ୍ କୁହାଯାଇଥାଏ। ଏଲିୟନ୍ ଆମ ପୃଥିବୀରେ ବଡ଼ ମୁଣ୍ଡ ଓ ବଡ଼ ବଡ଼ ଆଖି ଥିବା ଏବଂ ମୁହଁ ଗୋଲ ଥିବା ଏମିତି ଜୀବକୁ ଏଲିୟନ୍ କୁହାଯାଇଥାଏ। ସାଙ୍ଗମାନେ ପ୍ରାଚୀନ କାଳରୁ ଆମ ପୃଥିବୀକୁ ଅଲଗା ଦୁନିଆରୁ ଏଲିୟନ୍ ଆସିବା ଘଟଣା ଇତିହାସରେ ଲେଖା ହୋଇଛି। 1994ରେ ଜିମ୍ବାୱେରେ ଏକ ସ୍କୁଲରେ ଛୁଆମାନେ ଗେମ୍ ପିରିୟଡ଼ ସମୟରେ ଫିଲ୍ଡରେ ଖେଳୁଥିଲେ। ସେହି ସମୟରେ ଆକାଶରୁ ହଠାତ୍ ଏକ ଡିସ୍କ ପରି ଦେଖାଯାଉଥିବା ଅବଜେକ୍ଟ ଆସିଥିଲା ସେ ଫିଲ୍ଡକୁ। ସେଥିରେ ବିଭିନ୍ନ ପ୍ରକାର ଲାଇଟ୍ ଲଗା ହୋଇଥିଲା। ସେ ଅବଜେକ୍ଟ ତଳକୁ ଆସି ସେ ପ୍ଲେ ଗ୍ରାଉଣ୍ଡରେ ଲ୍ୟାଣ୍ଡ କରିଥିଲା। ପ୍ରଥମେ ଛୁଆମାନେ ଡରି ଯାଇଥିଲେ ସେ ଅବଜେକ୍ଟକୁ ଦେଖି। ଛୁଆଙ୍କୁ ଆହୁରି ଡର ଲାଗିଥିଲା ଯେତେବେଳେ ସେ ଡିସ୍କ ପରି ଦେଖାଯାଉଥିବା ଅବଜେକ୍ଟରୁ 2 ଜଣ ବାହାରିଥିଲେ। ସେମାନଙ୍କର ମୁଣ୍ଡ ବଡ଼ ଓ ଗୋଲ ଥିଲା, ଆଖି ବଡ଼ ବଡ଼ ଥିଲା। ଛୁଆମାନେ ସ୍କୁଲ ଭିତରକୁ ଦୌଡ଼ିବାକୁ ଲାଗିଥିଲେ ଟିଚରକୁ ଇନଫର୍ମ କରିବା ପାଇଁ। ଟିଚର ଆସିଲା ପୂର୍ବରୁ ଏଲିୟନ୍ ମାନେ ପଳେଇ ଯାଇଥିଲେ। ଏ ଘଟଣା ସେ ସ୍କୁଲର ପାଖରେ ଥିବା ଘରର ଲୋକ ଦେଖିଥିଲେ ବୋଲି କହୁଥିଲେ ବଡ଼ ଅବଜେକ୍ଟ ଆସି ଫିଲ୍ଡରେ ଲ୍ୟାଣ୍ଡ କରିଥିଲା। ଏରିଆ 51 କ'ଣ ଜାଣିଛନ୍ତି ଏରିଆ 51ର ବିଷୟରେ? ସାଙ୍ଗମାନେ ଏରିଆ 51ରେ ବହୁତ ରହସ୍ୟ ଲୁଚି ରହିଛି ବୋଲି ଲୋକ କହିଥାନ୍ତି। ଲୋକ ତ ଏରିଆ 51କୁ ଏଲିୟନ୍ ମାନଙ୍କର ଘର ମଧ୍ୟ କହିଥାନ୍ତି। ସାଙ୍ଗମାନେ ଏରିଆ 51କୁ ସାଧାରଣ ଲୋକ ତ କୁହନ୍ତି ଏଠାକୁ ଏଲିୟନ୍ ଆସୁଛନ୍ତି ବୋଲି। ବଡ଼ ବଡ଼ ଇଞ୍ଜିନିୟର ଓ ସେଠାରେ କାମ କରୁଥିବା ଲୋକ ମଧ୍ୟ କୁହନ୍ତି। କ'ଣ ଜାଣିଛନ୍ତି ସାଙ୍ଗମାନେ ଏରିଆ 51 କେଉଁଠି ଅଛି? ସାଙ୍ଗମାନେ ଏରିଆ 51 ଆମେରିକାରେ ଅଛି। ଅସଲରେ ଏରିଆ 51ରେ ଆମେରିକାର ମିଲିଟାରୀଙ୍କୁ ଟ୍ରେନିଂ ଦିଆ ହୋଇଥାଏ। ଏ ଜାଗାରେ ଆମେରିକା ତାର ନ୍ୟୁ ଏକ୍ସପେରିମେଣ୍ଟ କରିଥାଏ। ସାଙ୍ଗମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆମେରିକା ଗଭର୍ଣ୍ଣମେଣ୍ଟ ଏରିଆ 51 ବୋଲି ଜାଗା ଅଛି ବୋଲି ମାନୁନଥିଲା। ମାନେ ଟୋଟାଲି ଏମିତି ଜାଗା ନାହିଁ ବୋଲି କହୁଥିଲା। ମାନେ ଆମେରିକା ଗଭର୍ଣ୍ଣମେଣ୍ଟ କହୁଥିଲା ଏ କୌଣସି ଜାଗା ନୁହଁ, ଏ ଜାଗାରେ କୌଣସି ଏକ୍ସପେରିମେଣ୍ଟ କିମ୍ବା ମିଲିଟାରୀଙ୍କୁ ଟ୍ରେନିଂ ଦିଆ ହୋଇନଥାଏ। କିନ୍ତୁ ବହୁତ ଦାବି ପରେ 25 ଜୁନ୍ 2013କୁ ଆମେରିକାର CIA ଏରିଆ 51 ବୋଲି ଏକ ଜାଗା ଅଛି ବୋଲି ଡିକ୍ଲେୟାର କରିଥିଲେ। ସାଙ୍ଗମାନେ ଏ ଫଟୋକୁ ଦେଖନ୍ତୁ। ଏ ଫଟୋରେ ଦେଖୁଥିବା ବ୍ୟକ୍ତି ଏରିଆ 51ରେ ଏଲିୟନ୍ ଅଛନ୍ତି ବୋଲି ଦାବି କରୁଥିଲେ। ଅସଲରେ ୟାଙ୍କ ନାମ ବୁଶମ୍ୟାନ୍। ଏ ଜଣେ ଇଞ୍ଜିନିୟର ଥିଲେ। ଏରିଆ 51କୁ ବୁଶମ୍ୟାନ୍ଙ୍କୁ ଏକ ଆଡଭାନ୍ସ ଏୟାରକ୍ରାଫ୍ଟ ବନେଇବା ପାଇଁ ଡକା ହୋଇଥିଲା। ବୁଶମ୍ୟାନ୍ ଇଣ୍ଟରଭ୍ୟୁରେ କହିଥିଲେ କି ଏରିଆ 51ରେ ବହୁତ ଗୁଡ଼ାଏ ଏଲିୟନ୍କୁ ରଖାହୋଇଛି, ତାଙ୍କ ଉପରେ ରିସର୍ଚ୍ଚ କରାହେଉଛି। ବୁଶମ୍ୟାନ୍ କହୁଥିଲେ ଏଲିୟନ୍ 5 ଫୁଟର ଥିଲେ। କିଛି ଫଟୋ ମଧ୍ୟ ବୁଶମ୍ୟାନ୍ ସେୟାର କରିଥିଲେ। ବୁଶମ୍ୟାନ୍ଙ୍କ କହିବା କଥା କି UFO ଟେକ୍ନୋଲୋଜିକୁ ବେସ୍ କରି ମାନେ ଏଲିୟନ୍ ବିମାନଠୁ ଇନ୍ସପାୟାର ହୋଇ ଆଜିର ଆଡଭାନ୍ସ ବିମାନ ତିଆରି କରାହୋଇଛି। ମାନେ ଚିନ୍ତା କରନ୍ତୁ ଏଲିୟନ୍ କେତେ ଆଡଭାନ୍ସ ଥିଲେ। ବୁଶମ୍ୟାନ୍ଙ୍କ କହିବା କଥା କି ଇଏ ଏଲିୟନ୍ 200 ବର୍ଷ ହେବ ଜୀବିତ ଅଛନ୍ତି। ଏଲିୟନ୍ ମାନେ ପୃଥିବୀରୁ 1 ଘଣ୍ଟାରେ ତାଙ୍କ ଦୁନିଆକୁ ପହଞ୍ଚି ଯାଇଥାନ୍ତି। ବୁଶମ୍ୟାନ୍ଙ୍କ ଏ କଥାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କ'ଣ ଜାଣିଛନ୍ତି ଏରିଆ 51କୁ କୌଣସି ସାଧାରଣ ଲୋକଙ୍କୁ ଯିବାକୁ ପୁରା ଶକ୍ତ ମନା। ମାନେ କୌଣସି ସାଧାରଣ ଲୋକଙ୍କୁ ଭିତରକୁ ଯିବା ଦୂରର କଥା, ଏରିଆ 51ର ପାଖରେ ଦେଖିଲେ ତାଙ୍କୁ ଜେଲ୍ ଦିଆ ହୋଇଯାଇଥାଏ। ସାଙ୍ଗମାନେ ଏରିଆ 51କୁ 24 ଘଣ୍ଟା ଗାର୍ଡ ଦିଆ ହୋଇଥାଏ। କ'ଣ ଜାଣିଛନ୍ତି ଏରିଆ 51କୁ ଗୁଗୁଲ ସାଟେଲାଇଟ୍ରେ ଦେଖାଇବା ବି ମନା। ଏରିଆ 51 ଉପରେ କୌଣସି ପ୍ଲେନ୍ କିମ୍ବା ଡ୍ରୋନ୍ ଉଡ଼ାଇବା ମନା। ସାଙ୍ଗମାନେ ଏ ଷ୍ଟୋରି ଦେଖିଲେ ନିହାତି ବିଶ୍ୱାସ କରିବେ କି ଏଲିୟନ୍ ଅଛନ୍ତି ବୋଲି। ସାଙ୍ଗମାନେ ଏ ଫଟୋକୁ ଦେଖନ୍ତୁ। ୟାଙ୍କ ନାମ ଜନ୍ ସାଲ୍ଟର। ୟୁନିଭର୍ସିଟି ଅଫ୍ ଡାକୋଟାର ଇଏ ପ୍ରଫେସର ଥିଲେ। 1988ରେ ଜନ୍ ସାଲ୍ଟର ଓ ତାଙ୍କ ପୁଅ 2 ଜଣ ଯାକ କାରରେ ଗୋଟିଏ ଜଙ୍ଗଲ ରାସ୍ତାରେ ସନ୍ଧ୍ୟା ସମୟରେ ଯାଉଥିଲେ।
ହଠାତ୍ ତାଙ୍କ ସହ ଅଜବ ଘଟଣା ଘଟିଥିଲା। ଭୟ ଲାଗିଲା ଭଳି ଘଟଣା ଘଟିଥିଲା ତାଙ୍କ ସହ। ବାପ ପୁଅ 2 ଜଣ ଯାକ ସହରର ଉତ୍ତର ପାର୍ଶ୍ୱକୁ ଯିବା ପାଇଁ ବାହାରିଥିଲେ। ହଠାତ୍ କିଛି ବାଟ ଗଲା ପରେ ନୋଟିସ୍ କଲେ କି ଆମେ ତ ଉତ୍ତରକୁ ଯିବା କଥା, ଦକ୍ଷିଣକୁ କେମିତି ଯାଉଛନ୍ତି। ତାଙ୍କୁ ଜଣାପଡ଼ିନଥିଲା ତାଙ୍କ ସହ ଏମିତି କେମିତି ହେଲା। ସଙ୍ଗେ ସଙ୍ଗେ ସେମାନେ ଉତ୍ତରକୁ ଯିବା ପାଇଁ ଗାଡ଼ିକୁ ବୁଲେଇଥିଲେ। ଯେତେବେଳେ ମ୍ୟାପ୍ରେ ଦେଖିଥିଲେ ଜାଣିବାକୁ ପାଇଥିଲେ କି ସେମାନେ 50 କିଲୋମିଟର ଆଗକୁ ଆସିଛନ୍ତି ବୋଲି। ସେ ଗାଡ଼ିରେ ରାତିରେ ଶୋଇଯିବେ, ସକାଳୁ ବାହାରିବେ ବୋଲି ପ୍ଲାନ୍ କରିଥିଲେ। ଯେତେବେଳେ ଜନ୍ ସେଲ୍ଟର ସକାଳୁ ଆଖି ଖୋଲିଥିଲେ ସଡନ୍ ଦେଖିବାକୁ ପାଇଥିଲେ କି ଏକ ୟୁଏଫଓ ମାନେ ଡିସ୍କ ଭଳି ଦେଖାଯାଉଥିବା ଅବଜେକ୍ଟ ତାଙ୍କ ଆଖି ସାମ୍ନାରୁ ଆକାଶକୁ ପଳାଇଗଲା। ଜନ୍ ସେଲ୍ଟର ଓ ତାଙ୍କ ପୁଅ କିଛି ବୁଝିପାରିନଥିଲେ ଇଏ କ'ଣ ବୋଲି। ସେ 2 ଜଣ ଗାଡ଼ି ଧରି ଘରକୁ ଫେରିଲେ। ଘରକୁ ଯେତେବେଳେ ଆସିଥିଲେ ହଠାତ୍ ତାଙ୍କ ମୁଣ୍ଡ ଓଜନ ଲାଗିଥିଲା। କିଛି ମେମୋରିରେ ରିକଲ ହୋଇଥିଲା। ରାତିରେ ତାଙ୍କ ସହ କ'ଣ ଘଟିଥିଲା ତାଙ୍କୁ ମନେ ପଡ଼ିଥିଲା। ସେମାନଙ୍କୁ ମନେ ପଡ଼ିଥିଲା ସେମାନଙ୍କୁ ଏଲିୟନ ମାନେ ତାଙ୍କ ବିମାନକୁ ନେଇ ଯାଉଥିଲେ। 2 ଜଣଙ୍କୁ ବାନ୍ଧି ନାକରେ ବେକରେ ଇଞ୍ଜେକ୍ସନ ଦେଇଥିଲେ। ଜନ୍ ସେଲ୍ଟର ଓ ତାଙ୍କ ପୁଅ ଡକ୍ଟରଙ୍କୁ ଦେଖାଇଥିଲେ। ଡକ୍ଟର ତାଙ୍କୁ କିଛି ଦିନ ତାଙ୍କ ପାଖରେ ରହିବା ପାଇଁ କହିଥିଲେ। କିଛି ଦିନ ପରେ ଜଣାଗଲା ଯେ ତାଙ୍କ ଶରୀର ପୂର୍ବ ଅପେକ୍ଷା ସତେଜ ଲାଗୁଛି ଓ ଚୁଟି ଜୋରରେ ବଢ଼ିବାକୁ ଲାଗିଥିଲା ଓ ତାଙ୍କ ପୁଅ ହାଇଟ୍ ବହୁତ ଜୋରରେ ବଢ଼ିଥିଲା। ଡକ୍ଟର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତ ସାଙ୍ଗମାନେ ଏଲିୟନ ବୋଲି କିଛି ଜୀବ ଅଛନ୍ତି କ'ଣ ମତ କମେଣ୍ଟ କରି ଜଣାନ୍ତୁ। ସାଙ୍ଗମାନେ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରି ନିଜ ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଏମିତି ଏମେଜିଂ ଆଣ୍ଡ ମିଷ୍ଟିୟସ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆଗ ଦେଖିବା ପାଇଁ ପାଇବେ।